কালিকা ଶୁଣୁ ପୁଅ ଆଜ୍ଞା ବୁଡି ଗଲାଣି ଏ ପାଲା ସଂସ୍କୃତି ବୁଡି ଗଲାଣି ଏ ପୁରୁଣା ପରମ୍ପରା ଚାରିପଦ ମାଳିକା ଚାରିପଦ ଭାଗବତରେ ଆଜି ଚାଲୁଛି ପାଲା ଚାଲୁଛି ପାଲା ଓଡିଆ ସଂସ୍କୃତି ଓଡିଆ ସାହିତ୍ୟର ଅବକ୍ଷୟ ଆସ୍ତେ ଆସ୍ତେ ହବାକୁ ଗଲାଣି କିନ୍ତୁ ଆମେ ସେ ବାଟକୁ ଯିବାନି ସବୁକୁ ନେଇକିରି ଯିବା ଭାଗବତ ମାଳିକା ଏଗୁଡାକ ସବୁ ହଉଛି ଖାଇସାରିବା ପରେ କ୍ଷୀରି ପଇସା ଆସିଛି ମୁଁ ଗଲେ ମେନକାକୁ ଦେଇଦେବି ଆଉ ମୁଁ ଟିକେ ଇଆଡେ ବ୍ୟସ୍ତ ଅଛି ତ ଖାଇଲେ ସୁଗାର ବଢିବ ରେ ପୁଅ ବଢିବ କବି ନଟବର ଧଳ ସାମନ୍ତ କଣ କହିଲେ ବୋଲେ କାଳିକା ଠିକ ଅଛି ସାର୍ ମୁଁ ମେନକାକୁ ଦେଇକି ଆପଣଙ୍କୁ କଲ୍ ଆସିବେ ଜଣପଡାଗଡ ଜମିଦାର ନଟବର ଧଳ ସାମନ୍ତ ଆସିବେ ବୋଲେ କାରଣ ନଟବରକୁ ମାଗି ସେତେବେଳେ ସମସାମୟିକ କବି ହଉଛନ୍ତି ବାଙ୍କନିଧି ଦାସ ନଟବର ଧଳ ଗଦାଧର ସିଂହ ସାମନ୍ତ ଇଏ ତିନିଟା ଯାକ ଚୌପଦୀ ଗୋଡିଆ ଗୋଡି ହେଇକିରି ଚାଲିଥିଲା ବାଙ୍କା ଦାସ ଲେଖିଥିଲେ କଲେ ମାଲୋ କାରିଣୀ ତାରିଣୀ ଅମ୍ବିକା ଅମ୍ବିକା ସାମନ୍ତ ରଖିଲେ ଆଦିରେଖା ପ୍ରାନ୍ତରେଖା ବାଙ୍କା ଦାସ ରଖିଲେ ଆଦିରେଖା ପ୍ରାନ୍ତରେଖା ଏ ପାଲା ହଉଛି ଡୋକା ପାଲା ଏ ପୁଅ ବୋଲା କାଳି କୋରାଳିମା କାଳି କୋରାଳିମା କାଳି କୋରାଳିମା କାଳି କୋରାଳିମା କାଳି କୋରାଳିମା କାଳି ଚଣ୍ଡୀକା କାଳି ସେତେବେଳେ ଚାଲିଥିଲା ଏଇ ପ୍ରକାର ପାଲା ଏ ପାଲାରେ ଥିଲା ମଜା ଆଉ ଏଇନା ପାଲାର ଅଛି ଲଜ୍ଜା ଆଜି ପାଲାରେ ହଉଛି ଲଜିଆ ତେଣୁ ଆପଣମାନେ ବିଚାର କରିବେ ସେତେବେଳର ପାଲା ବର୍ତ୍ତମାନର ପାଲା ସେତେବେଳେ ପାଲା ଏଇନା ପାଲା ଶୁଣ ପୁଅ ତେଣୁ କବି କହିଲେ ବାଙ୍କନିଧି ଦାସ ଆରେ ୟୁଟ୍ୟୁବରେ ତ ଏଇନା ବହୁତ ପାଲା ଛାଡୁଛନ୍ତି ସେଥିରେ କଣ ମୂଲ୍ୟ ଅଛି ପୁରୁଣା ପରମ୍ପରା ପୁରୁଣା ଐତିହ୍ୟକୁ ଆଖି ଆଗରେ ରଖି ଜନମାନସରେ ଯଦି ଆମେ ଖେଳେଇ ପାରିଲେ ଲୋକମାନେ କିଛି ୟା ମାଧ୍ୟମରୁ ଶିକ୍ଷା ପାଇପାରିଲେ ତାହେଲେ କଳାକାର ଜୀବନଟା ସାର୍ଥକ ହେଲା ଖାଲି ବାଉଁଶ ଫଟ ମାରିକି ସୁନୁ ଫଟକା ଫୁଟେଇଲେ ତାକୁ କଣ କିଏ ଘଡଘଡି କହିବ କି କବି ବାଙ୍କନିଧି ଦାସ ଆଉ ପଦେ କହିଲେ କାତରେ ବାତରେ ଥରେ ଦେଉଛି ଡକା ବାତରେ ଥରେ ଦେଉଛି ଡକା ଆଉ କାତରେ ବାତରେ ଥରେ ଦେଉଛି ଡକା
ତାରିଣୀ ତାରିଣୀ ଅମ୍ବିକା ଆଉ ଗୋଟିଏ ପଦ ଆଣୁଛି କାବା ପରି ଭବାନୀ ମୁଁ ହୋଇଲି ଠକା কাবা পরে ভবানে হইলি ঠগা কাবা পরি নি মু হইলি ঠগা ভবানী মু হইলি ঠগা কাবা পরি ভবানী ମୁଁ ହୋଇଲି ଠକା ବୁଝିଲା ବାକଙ୍କର ଟିକେ ଅଲଗା ପ୍ରକାର ଭାଗ ଥାଏ হ্যালো ନାହିଁ হ্যাঁ କଲା ମାଲ কালি বা আসবে তো দেখো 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 আরে ଶେଷ ପଦରେ ଜମା ଧାରା ବାଉଳା ହନି ଶେଷ ପଦରେ ଠିକ ନାଟକୁ ମୁଁ ନେବି ଗୋଳମାଳ କରନି କଲା ମାଲ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା আরে কান্দো ও সে গো কান্দো চিনি গো এই কর্ম একা কান্দো চিনি গো এই কর্ম একা কান্দুছি বন্দুছি নিন্দুছি কর্ম একা হইয়া ଶହ ହଜାର ହଜାର ଲୋକ ଏ ପାଲାକୁ ଦେଖିଲେ ଉଠେଇ ତୁ ଯଦି ମାଇକି କି କେଞ୍ଚିବୁ ତ ମାନ ଆସିବନି ନା চলো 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 ବାଙ୍କା ଦାସ କହିଲେ କହିଲେ। କହିଲେ ମା କାନ୍ଦୁଛି ହଁ। ମୋର କର୍ମକୁ ମୁଁ ନିନ୍ଦୁଛି ତୋର বন্ধুছি ତୋର ପଦାର ବିନ୍ଦୁକୁ ମୁଁ ବନ୍ଧୁଛି কর্মটি একটা ভাগ କଣ କରିବୁ ମାଲୋ କାଟ ଥାଟ ନାଟ ଘଟ କହିଲା ମାଲୋ କାଟ ଥାଟ ନାଟ ଘଟ ট থাট নাট ঘট কাট থাট নাট ঘট পাট মাগে ଦେଖିଲୁ ଧାରାକୁ ଆସିଲା ଗାଡି କାଟ ଥାଟ ନାଟ ଘଟ ଏ ସଂସାର ରୂପକ ହାଟରେ କାଟ ଥାଟ ନାଟ ଘଟ ଇଏ ଯେତେ ଅଛି ସବୁ କାଟି ପକା ତୋରି ଚରଣାର ବିନ୍ଦରେ ମତେ ଆଶ୍ରୟ ଦେ ଇଏ ବାଙ୍କା ଆଉ କିଛି ଖୋଜୁନି ଏ ବାଙ୍କା ତୋ ବିନା ଫାଙ୍କା তো বিনা ফালতা খালি কাট ফাট ফাট কোন কইলে ଗାୟକ କହୁଛନ୍ତି କହିଲେ ବଳ ବାଇରେ ହଇଜା ପଡୁଥିଲା ବାଙ୍କା ପରା ଦେଇକିରି ଯାଇଥିଲା ଆରେ ପ୍ରଥମେ ଟିକେ ଆଗ ସିଆଡିକି ମାଡି ଯା ବଳବାଇ ଇତିହାସକୁ ଯା ସେଠି ପଣା ଦିଆ ହଉଥିଲା ନା କାରିଣୀ ବାପାଙ୍କଠୁ ଗାଳି ଖାଇ ତାରିଣୀ ଠାକୁରାଣୀ ମୁଣ୍ଡିଆ ଆଗରେ ବାଙ୍କା ଦାସ ଶୋଇଥିଲେ ଠାକୁରାଣୀ ଯେତେବେଳେ ଫେରିକିରି ଆସୁଛି ପିଲାଟା ଜୀବନ ମୂର୍ଚ୍ଛା ହେଇକି ପଡିଛି ପକେଇ ଦବ ବୋଲି ବସିଲା ବେଳକୁ ଦେଖିଲା ଗୋଟାଏ ନରବଳି ଆସି ଆଗରେ ଶୋଇଛି ବାପାଙ୍କଠୁ କଟୁ କଥା ଶୁଣିକିରି ବାଙ୍କା ଦାସ ଆସିଥିଲେ ତାରିଣୀ ମୁଣ୍ଡିଆକୁ ଏଇଠି ମା ତାରିଣୀ ଠାକୁରାଣୀକୁ ମତେ ଖାଇଯା যা বাস ପାରା ତାରିଣୀ ମୁଣ୍ଡିଆକୁ বেশ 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 ଏ ପୁଅ ଠାକୁରାଣୀ ସେତେବେଳକୁ ବୁଲି ବୁଲିକିରି ଆସୁଛି ମନ୍ଦିରରେ ପଶିବ ବୋଲି ଆସି ଦେଖିଲା କହିଲା ଆରେ ରାତିରେ ଏଠିକି ମୋ ମନ୍ଦିରକୁ ଲୋକ ଆସିବାକୁ ଡରନ୍ତି ଆରେ ଇଏ ଜାଣି ଜାଣିକିରି ଗୋଟାଏ ନରବଳି କଣ ଆସି ପହଞ୍ଚିଲାଣି ମୋ ପାଖରେ ଗୋଡଟା ପକେଇ ଦବୁ ବୋଲି ଯେତେବେଳେ ବସିଛି বেশ ହାତକୁ ଯୋଡିକିରି ବାଙ୍କା ଦାସ ଅନେଇ ଦେଲେ କହିଲେ ମା ମୁଁ ଆସିଛି ତୁ ମତେ ଖାଇଦେ ବେଶ ଆପଣମାନେ ଚିନ୍ତା କରିବେ ଏଇଠି ଠାକୁରାଣୀର ଦୟା ହେଲା ଶଙ୍କରାଚାର୍ଯ୍ୟଙ୍କର ଭାଷା ବାଙ୍କା ଦାସ ଜୀବନୀ ଖୁନ୍ଦି ହେଇଯାଉଛି ତା ଦିହରେ କମେଣ୍ଟ ଖୁନ୍ଦି ହେଇଯାଉଛି ଲାଇକ୍ ଖୁନ୍ଦି ହେଇଯାଉଛି ସେୟାର ଏଇଠି ତାରିଣୀ ଠାକୁରାଣୀ କହିଲା କହିଲା ପୁଅ ଅହଂ ପାପ ନଜାନାମି ମାତା କିଂ ଭକ୍ଷେତ ସୁତ ଆରେ ଜଗତରେ ମିଛରେ ଡେଙ୍ଗୁରା ବାଜୁଛି ମୁଁ କୁଆଡେ ବଳି ଖାଉଛି ମାନେ ମୁଁ କେମିତି ବଳି ଖାଇବି ଏ ଜଗତ ମୋର ପିଲା ମୁଁ ତାଙ୍କର ମା ଆରେ ମାତା କିଂ ଭକ୍ଷେତ ସୁତ ହେଲେ কোন বউ খাইব ଏଇଠି ବାଙ୍କା ଦାସ କହିଲେ କହିଲେ ହଲୋ ମା ଇଏ ତ ମୂର୍ଖ ଲୋକ କିଛି ଜାଣନ୍ତିନି ମୁଣ୍ଡକୁ ଝୁଟିଲା
ମା ତୁ ଯଦି ବଳି ଖାଉନୁ ଇଏ ଦଶହରା ଟାଇମରେ ଏଇ ଯୋଉ ଛେଳି ଗୁଡାକ ମରା ହଉଛି ବୋଦା ମରା ହଉଛି ଏଗୁଡାକ କିଏ ଖାଉଛି? କିଏ ଖାଉଛି ମା? ତୁ ପରା ଖାଉଛୁ। କିଏ ଖାଉଛି ଏଗୁଡାକ? ଏଇ ଯୋଉ କୁକୁଡା ମରା ହଉଛି କିଏ ଖାଉଛି? ଏଇ ଯୋଉ ମଣିଷ ହଣା ହଉଛି କିଏ ଖାଉଛି? ଏ ଯୋଉ ବୋଦା ପଡୁଛି କିଏ ଖାଉଛି? ତୁ ପରା ତୁ ଖାଉଛୁ ମା। ଏଇଠି ଠାକୁରାଣୀ କହିଲେ ଆପଣ ମାନେ ବିଚାର କରିବେ। ଠାକୁରାଣୀ କହିଲେ ତାରିଣୀ ଠାକୁରାଣୀ କହିଲେ ପୁଅ ଶୁଣରେ ପ୍ରକୃତରେ ଦୋଷ କାହାର? ତମେ ଏ ଜଗତ ଯୋଉ ମତେ ଦୋଷ ଦଉଛି ମୁଁ ପରା ଜଗତର ମା ମୁଁ କଣ ମୋ ଛୁଆ ମାନଙ୍କର ବଳି କେବେ ଖୋଜିବି? ମା କୋଳେ ପୁଅ ଦୁନିଆ ଡରେ ନା ବାପା ଥିଲା ପୁଅ ସଭାରେ ହାରେ ନା ବାପା ଥିଲା ପୁଅ ସଭାରେ ହାରେ ନା ବାପା ପୁଅ ସଭାରେ ହାରେ ନା। ଆପଣଙ୍କର ନୀତିଶାସ୍ତ୍ର କହୁଛି କହିଲା ମା କୋଳେ ପୁଅ ଦୁନିଆ ଡରେ ନା ବାପା ଥିଲା ପୁଅ ସଭାରେ ହାରେ ନା। ଯଦି ମା କୋଳରେ ପୁଅ କାହାକୁ ଭୟ କରିବନି ଦୁନିଆକୁ ଡରିବନି ବାପା ଥିଲା ପୁଅ ସଭାରେ ହାରିବନି ତାହେଲେ ଏଡେ ବଡ ନିନ୍ଦା ଏ ଜଗତ କାହିଁକି ଦଉଛି? କୋଉଠି ମୁଁ କାହାକୁ ଖାଇଛି କିଏ ଦେଖିଛି? ଏଇଠି ବାଙ୍କା ଦାସ କହିଲେ ମନେ ପଡିଗଲା ତାଙ୍କର ମଙ୍ଗଳା ସ୍ତୋତ୍ର କଥା। କହିଲେ ମାଲୋ ଲହ ଲହ ଜିହ୍ୱା ମାସି ଦୂରେ ମୁଖା ଅଭୟା ରାମ ଚଣ୍ଡେ ମଙ୍ଗଳା ସ୍ତୁତି ହେଉଛି ଲହ ଲହ ଜୁହା କରି ବଳି ଖାଉ। ନାଲି ମନ୍ଦାର ମାଳା ତ ବେକରେ ପଡିଥାଏ। ତୁ ନିଜେ କହିଛୁ ଯେ ମୁଖେ ପଡନ୍ତି ମାଲ ଜବରଦସ୍ତି ଆଉ ଯେ ମୁଖେ ପଡିଲେ ମାଗୁ ସେ ପଦଟା କାହିଁ ପୁଅ ସିଂହର ପୁଷ୍ଟରେ ବାଗ ବିଜେ କରିଆ ଯେ ମୁଖେ ପଡ଼ିଲେ ମାଲୋ ନବଦନ୍ତି ତୁ ପ୍ରାୟ କଥା କହିଛୁ ଏଇଟା କଣ ଭୁଲ? ନା ନାଇଁ ଭୁଲ ନୁହଁ। ଆରେ ମୁଁ କାହାକୁ ଖାଏ? କାହାକୁ ମା ଖାଉ? ଭାଗବତ କହୁଛି କଣ କହିଲେ ଭାଗବତ? ଜଗନ୍ନାଥ ଦାସ କହିଲେ ତାଙ୍କ ଭାଷାରେ କଣ କହିଲେ ସାର୍? ଦୁଷ୍ଟ ମାନଙ୍କୁ ବିନାଶ କରେ ସନ୍ଥ ସଜ୍ଜନ ମାନଙ୍କୁ ମୁଁ ପାଳନ କରେ। ବାସ୍ ବାସ୍ ତେଣୁ ଦୁଷ୍ଟ ଦୁଷ୍ଟ ହନେ ନାରୀ ସନ୍ଥ ନାଥ ପର ମଦୟା ତୁନାଥ ପର ମଦୟା ଗୁନାଥ ପର ମନ୍ଦୟାଳ ଜଗନ୍ନାଥ ଦାସ ତାଙ୍କର ନ୍ୟାୟ ଦେଲେ। ଭଗବାନ ନାରାୟଣ ସେ ନିଜେ ହଉଛନ୍ତି ମା ଦୁର୍ଗା। ଏକାଧାରରେ ଶିବ ଏକାଧାରରେ ତେଣୁ ବିଚାର କରାଯାଉ। ଆପଣ ମାନେ ଚିନ୍ତା କରିବେ କହିଲେ ଭଲ ଦୁଷ୍ଟ ନିବାରୀ ସନ୍ଥ ପାଳୁଛୁ ନାଥ ପରମ ଭାଗବତ ଯଦି କହିଛି ଏଇଟା ତୋଟି କେମିତି କାମରେ ଲାଗିବ? ମୋହରି ଯେ ନାମ ମାନ ଯେ ଯେ ହୋ ସୋମ ରାଏ କିଛି ବିପଦ ତାଙ୍କୁ କଣ ଖାଏ ନମସ୍ତେ ପାର୍ବତେ ଅବନା ନିଶା ରାତ୍ରେ ବାଙ୍କାଦାସ କହିଲେ କହିଲେ ମାନ ଏଇ ଯୋଉ କଥା ଗୁଡାକ ତୋଠି ଲାଗିଛି ଏଗୁଡା ତ କାଟି ପାରିବୁ ନା? ହରେ ପୁଅ ମୁଁ ମା ମୁଁ ଜଗତର ମା। ଆରେ ମା କୋଉଠି ପୁଅର ବଳି ଖାଏ? ନା ମା ତାହେଲେ ବଳିକି କିଏ ଖାଉଛି? ପୁଅ ଗଣ୍ଠି ଚହଲେଇ ଦେବି ବାପା। ଇଏ ଗଣ୍ଠି ଦୋହଲା ପାଲା ଶୁଣ ଶଙ୍କରାଚାର୍ଯ୍ୟ କହିଲେ ଏଇଠି ଠାକୁରାଣୀ ବୁଝେଇଲା ବାଙ୍କା ଦାସକୁ କଣା ହଉଛି ବାଙ୍କା ଦେଇକିରି ଦେଇ ଦଉଛି ତା ଦିହରେ କେହି ଜଣେ ବି ପ୍ରତିବାଦ କରୁଛି
କଣ ହେଇଗଲା ଏ ପାଲା ମା ଶୁଣ କବି ବାଙ୍କା ଦାସ ମୂର୍ଖ ଭାବରେ ଯୁକ୍ତି କରିଛି ହେଲେ କିନ୍ତୁ ହଁ ଯେହେତୁ ଠାକୁରାଣୀ ଦର୍ଶନ ଆସିଛି ହଁ ତାଙ୍କର କିଛିଟା ଜ୍ଞାନ ଉଦୟ ହେଇଛି ଠାକୁରାଣୀ ସାଙ୍ଗରେ ବାଙ୍କା ଦାସ ତର୍କ କରୁଛି ଠାକୁରାଣୀ ଉତ୍ତର ଦଉଛି ବାଙ୍କା କହିଲା ତୁ ଖାଉଛୁ ତୋ ଜିଭରେ ରକ୍ତ ଲାଗିଛି ନାରେ ପୁଅ ମୋ ଜିଭରେ ସେ ରକ୍ତ ନୁହଁ କଥାର ଯୋଉ ସିନ୍ଦୁର ସେଗୁଡାକ ବହି ଆସି ମୋ ଜିଭରେ ପଡ଼ିବାରୁ ଜିଭଟା ଲାଲ ଦେଖାଯାଉଛି ତାହେଲେ ମା ତୁ ବଳି ଖାଉନୁ ବେଶ ନା ନା ବଳି ଖାଉନୁ ହଁ ତାହେଲେ ବଳି କିଏ ଖାଉଛି କିଏ ଖାଇଲା ଏଇଠି ଶଙ୍କରାଚାର୍ଯ୍ୟ କହିଲେ ତାପରେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଆଇଲେ କୋଉ ପାଠ ଅଛି ଅଛି ହଁ କହିଲେ ଉପଦେଷ୍ଟା ବୋଧେ ହନ୍ତା ଧର୍ତା ଧର୍ତା চ বিক্রয় কর্তারি বানাং তবে সান নরকং ভবে পাল্লা গায়কটিଏ ହେଲେ ଆଗ 10 ବର୍ଷ ପର୍ଯ୍ୟନ୍ତ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ ପଡ଼ିବ ଚାରିଟା ବିଷୟ ଶିଖିକିରି ଆସିକି ବାଦ ପାଲାରେ ଛିଡା ହେଇଯିବା ପାଲା ଇଏ ନୁହଁ ହେ ପାଲା ଯଦି ଏତେ ହାଲୁକାରେ ଥାନ୍ତା ବାବା। ତାହେଲେ ଲକ୍ଷ୍ମୀଧର ରାଉତ ପ୍ରହ୍ଲାଦ ସାହୁ ଏମାନେ ଅମର ହେଇ ନଥାନ୍ତେ ନା ନା ଶୁଣ ପୁଅ ବହୁ ସଂଗ୍ରହ କଲେ ଯାଇ ପାଲା ହଉ। ଉପରେ ଉପରେ ଭାସିଲେ ପାଞ୍ଚଟା ବହିନା ପାଇଲେ ପାଲା ନୁହଁ ଅଭୟଚରଣ ସ୍ୱାଇଁ। ଦଳମେଳକୁ ପଇସା ଦେଇକି ପୋଷାକ ଦେଇକି ବାନ୍ଧି ରଖିଲେ ପାଲା ନୁହଁ ନା ନା ଅଭୟଚରଣ ଛବି ନା ରହ ପାଲା କରିବେନି ପିଲା ଧରି ପକେଇବେ